ମନ୍ଦିରରେ ପୁରୀ ଜଗନ୍ନାଥଙ୍କ ରଥଚକ ଗୁଣ୍ଡିଚା ଘରଠାରୁ ହଜାର ହଜାର ଲୋକଙ୍କ ସହ ଘଣ୍ଟ ମାର୍ଦ୍ଦନ ସହ ପ୍ରଶାସନଙ୍କ ଉପସ୍ଥିତିରେ ପ୍ରଭୁ ଅଲାରନାଥଙ୍କ ପୀଠକୁ ଆସିଛି। ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍, ଓଡ଼ିଆ। ମୁଁ ତତ୍ତ୍ୱକବି ବିଭୁ ଦାସ ଭିକାରୀଚରଣ ଜେନା। ଆଜି ଭଗବାନଙ୍କର ନନ୍ଦିଘୋଷ ରଥ ଚକ ବ୍ରହ୍ମନାରାୟଣ କ୍ଷେତ୍ର। ଅଲାନାଥ ହେଉଛନ୍ତି ଆଦିନାଥ ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ବ୍ରହ୍ମଗିରି ସାନ୍ତ ବ୍ରହ୍ମନାରାୟଣ ଅଲାନାଥ। ତେଣୁ ଅଲାନାଥଙ୍କର କ୍ଷେତ୍ରକୁ ନନ୍ଦିଘୋଷ ରଥଙ୍କର ଜଗନ୍ନାଥ ଦାରୁ ବ୍ରହ୍ମଙ୍କର କ୍ଷେତ୍ରର ନନ୍ଦିଘୋଷ ରଥ ଚକ ଆଜି ଗୁଣ୍ଡିଚା ଘର ଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଆଶାତୀତ, ଯାହାକୁ କଳ୍ପନା କରିହେବ ନାହିଁ, କହି ଅଭିରାମ ଭାଇ ଅନୁଭବକୁ ସତ୍ୟ କହି ହଜାର ହଜାର ଲୋକ, ହଜାର ହଜାର ଲୋକ ଏବଂ ମାଆମାନେ ହୁଳହୁଳି ଦେଇ ଦୀପ ଦେଇ ଦୁବ ଅରୁଆ ଚାଉଳ ପତ୍ର ବରକୋଳି ପତ୍ର ଦେଇ ଯେଉଁ ବନ୍ଧାପନା ପାଇକ ନାଗା ଦୁର୍ଗା ଏବଂ ଘଣ୍ଟ ଘଣ୍ଟା କରତାଳ ଛତ୍ରୀ ତରାସର ଯେଉଁ ମହାସମାରୋହ ଭିତରେ ଆଜି ବ୍ରହ୍ମଗିରି ବ୍ରହ୍ମଦାଣ୍ଡ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ତ ବ୍ରହ୍ମଗିରି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାସ୍ତବ ରୂପ ଆଜି ନେଇଥିଲା, ଯାହା ଆଜି କଳ୍ପନାର ବାହାରେ ଏବଂ ଭଗବାନ ଅଲାନାଥଙ୍କ କ୍ଷେତ୍ରରେ ବ୍ରହ୍ମନାରାୟଣଙ୍କର କ୍ଷେତ୍ରରେ ଦାରୁ ବ୍ରହ୍ମଙ୍କର ନନ୍ଦିଘୋଷ ରଥର ଚକ, ଯେଉଁ ଚକ ବ୍ରହ୍ମଙ୍କୁ ନୀଳାଚଳରୁ ନେଇଥିଲେ ଆରବ ମଣ୍ଡପକୁ ଜନ୍ମବେଦିକି, ପୁଣି ଜନ୍ମବେଦୀରୁ ଆଣିଲେ ନୀଳାଦ୍ରି ବିଜୟ କଲେ, ନୀଳାଦ୍ରିକି ଆଣି ଛାଡ଼ିଲେ ସେଇ ଚକ ବ୍ରହ୍ମଙ୍କୁ ଯେ ଧାରଣ କରନ୍ତି, ତେଣୁ ସେଇ ନନ୍ଦିଘୋଷ ରଥର ଚକକୁ ବ୍ରହ୍ମଗିରିବାସୀ ବହୁ ଆନନ୍ଦ ଉଲ୍ଲାସର ସହିତ ଆଜି ଥାଟ ପଟୁଆଳରେ ଖୋଳ କୀର୍ତ୍ତନ ଶଙ୍ଖ ନାଦରେ ସ୍ୱାଗତ କରିଛନ୍ତି। ଆଜି ଅପୂର୍ବ କ୍ଷେତ୍ର ଏବଂ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରି ଯେଉଁ କଥିତ ଥିଲା ତାହା ସତ୍ୟ ହୋଇଛି। ଯେଉଁ କପିଳ ସଂହିତା କହିଲେ ଅନ୍ତରିହିତ ପୁରା ବିଷ୍ଣୁ ମହାଦେବ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ, ତେଣୁ ନୀଳ ଅଲାନାଥଙ୍କ କୃପାରୁ ଜୟ ଜଗନ୍ନାଥ, ଜୟ ଅଲାନାଥ, ଜୟ କରୁଣା ସାଗର ଦିନ ବନ୍ଧୁ ଦୈତାରୀ, ପ୍ରଭୁ ତାଙ୍କ କୃପାରୁ ସବୁ ଏସବୁ ହେଇଛି। ଏ ସେ ସଂସାର ପ୍ରଭୁ ମୁକ୍ତି କରିବେ, ଏ ସଂସାରକୁ ପ୍ରଭୁ ଆଶୀର୍ବାଦ କରିବେ, ଏ ବ୍ରହ୍ମଗିରି ବାଲାଙ୍କୁ ବହୁତ ଉପରକୁ ନେବେ, ଏ ଦ୍ୱିତୀୟ ବ୍ରହ୍ମ, ଏ କରୁଣା ସାଗର ଦିନ ବନ୍ଧୁ ଦୈତାରୀ ଶରଣ ଶ୍ରୀ ଜଗନ୍ନାଥଙ୍କ ଚରଣ କୋଟି କୋଟି ଅନନ୍ତ କୋଟି ପ୍ରଣାମ, ସେ ଅଲାନାଥଙ୍କ ଚରଣ ତଳ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ।